ଓଡ଼ିଶା ଅମଲା ସଂଘ ଡାକରାରେ ଜଗତସିଂହପୁର ଜିଲ୍ଲା ଅମଲା ସଂଘ ଶାଖା ପକ୍ଷରୁ ଗ୍ରେଡ୍ ପେ ବୃଦ୍ଧି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଆଜି ଅମଲା ସଂଘ ତରଫରୁ ଆମର ନ୍ୟ ଦାବି ପୂରଣ ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଆମର ଦାବିପତ୍ରକୁ ପଠାଇବେ ଅମଲା ସଂଘ ଜଗତସିଂହପୁର ଜିଲ୍ଲା ଶାଖା ଚେୟାରମ୍ୟାନ୍ ଲୋକନାଥ ସ୍ୱାଇଁ ଓ ସାଧାରଣ ସମ୍ପାଦକ ନଳିନୀକାନ୍ତ ଓଝାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ଅମଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଦୁଇହଜାର ସତରରୁ ଅମଲାମାନେ ଯୋଗ୍ୟତା ଭିତ୍ତିରେ ଇଣ୍ଟର ଲେବଲ୍ ଗ୍ରାଜୁଏସନ୍ ସହ କମ୍ପ୍ୟୁଟର ଶିକ୍ଷା ରହିଥିବା ବେଳେ ଜଣେ ଅମଲା ଏକାଧିକ କାର୍ଯ୍ୟ କରୁଛନ୍ତି କାର୍ଯ୍ୟକୁ ନେଇ ସରକାର ଅମଲାମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟରୁ ଗ୍ରେଡ୍ ପେ ବୟାଳିଶ ବୃଦ୍ଧି କରିବାକୁ ସଂଘ ଦାବି କରିଛି ଚାରି ଚାରିଟା କି ଦଶ ଦଶଟା ସିଟ୍ର କାମ ସମ୍ଭାଳୁଛନ୍ତି ଟ୍ରେଜରୀରେ ଆପଣ ଦେଖୁଛନ୍ତି ସାଂସନ୍ ଶ୍ରେଣୀ ହେଉଛି ପନ୍ଦରରୁ କୋଡ଼ିଏ ପାଖାପାଖି କି ଦେଖିଲା ବେଳକୁ ଅଛନ୍ତି ଚାରି ଜଣ ଭାଇ ଅଛନ୍ତି କାମ କରୁଛନ୍ତି ଏବଂ ସତେଇଶ ତାରିଖ ଦିନ ଆଗାମୀ ସତେଇଶ ତାରିଖ ଭୁବନେଶ୍ୱର ଆମେ ଏଇଠୁ ଯାତ୍ରା କରିବୁ ଆମର ନାର୍ଯ୍ୟ ଦାବିକୁ ସରକାରଠୁ ଆଣିବା ପାଇଁ ଆମେ ଆମର ଦାବି ରଖିବୁ ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ